ଆସନ୍ତା 11 ତାରିଖରେ ହକି ବିଶ୍ୱକପ୍ ନେଇ ଉଦ୍ଘାଟନୀ ଉତ୍ସବ ଅଛି କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ। ଏଥିପାଇଁ କଟକ ସହର ବର୍ତ୍ତମାନ ହକିମୟ ହୋଇଯାଇଛି, କାହିଁକି ନା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସ୍କୁଲଠୁ ଆରମ୍ଭ କରିକି କଲେଜ ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରିକି ଏସ୍ଏଚ୍ଜି ମହିଳା ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ବିଭିନ୍ନ ପ୍ରକାର ଚିତ୍ର ଅଙ୍କ ବା ଚିତ୍ରାଙ୍କନ କାର୍ଯ୍ୟକ୍ରମ ବା ପ୍ରତିଯୋଗିତା ମଧ୍ୟ ହେଉଛି, ଝୁଣ୍ଟି ମଧ୍ୟ ପଡ଼ୁଛି। ତ ଏହି ସହିତ ବିଭିନ୍ନ ପ୍ରକାରର ରେପ୍ଲିକା ମଧ୍ୟ ତିଆରି ହେଉଛି। ଏବଂ ମୁଁ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖିବି କଟକ ବାରବାଟୀ ଷ୍ଟାଡିୟମ ନିକଟ ସାମ୍ନାରେ ଯେଉଁ ଦୃଶ୍ୟ ବର୍ତ୍ତମାନ ରହିଛି, ଏହାକୁ ବର୍ତ୍ତମାନ ପୁରାପୁରି ଭାବରେ ଏହାକୁ ସଜାଇ ଦିଆଯାଇଛି। ବିଭିନ୍ନ ପ୍ରକାରର ଖାସ କରିକି ହକି ପ୍ଲେୟାର ମାନଙ୍କର ଠିକ୍ ଷ୍ଟାଚ୍ୟୁ କରାଯାଇଛି। ତା ସହିତ ଆଲୋକମାଳରେ ଭାବରେ ବାରବାଟୀ ଷ୍ଟାଡିୟମ ପରିସରକୁ ସଜାଇ ଦିଆଯାଇଛି, ଯେ କିପରି ଭାବରେ ହକିମୟ ପୁରା ପରିବେଶ ବର୍ତ୍ତମାନ କଟକ ସହର ରହିଛି। ଏବଂ ଦୂରଦୂରାନ୍ତର ଲୋକମାନେ ଆସୁଛନ୍ତି, ଯେହେତୁ ଆସନ୍ତାକାଲି ଗୋଟିଏ ଦିନ ରହୁଛି, ଯେଉଁ ଦିନରେ ଲୋକମାନେ ବା ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସେମାନେ ମଧ୍ୟ ରିହର୍ସଲ କରିବେ। ଫାଇନାଲ ରିହର୍ସଲ ତାଙ୍କର ଆସନ୍ତାକାଲି ଅଛି, ଯେହେତୁ 11ରେ ହେଉଛି ଉତ୍ସବ। ଏବଂ ଏଥିପାଇଁ 11 ତାରିଖରେ ଟ୍ରଫି ମଧ୍ୟ ଆସିବ, ହକି ବିଶ୍ୱକପ୍ ଟ୍ରଫି କଟକ ସହର ପରିକ୍ରମା କରିବ। ଏବଂ ସନ୍ଧ୍ୟାବେଳେ ବାରବାଟୀ ଷ୍ଟାଡିୟମ ତାକୁ ନେଇକି ଅଣାଯିବ, ଯେଉଁଠି ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ, ଯେଉଁଥିରେ ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ଖାସ କରିକି ଯେଉଁ ଯେଉଁ ଦେଶମାନେ ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି ସେମାନେ ମଧ୍ୟ ରହିବେ। ତାଙ୍କ ସହିତ ମୁଖ୍ୟ ଅତିଥି ଭାବରେ ଯାହା କୁହାଯାଉଛି, ଯେ ଏଠି ଯେଉଁ ବଲିଉଡ୍ର କଳାକାରମାନେ ରଣବୀର ସିଂ ଏବଂ ଦିଶା ପଟାନୀ, ପ୍ରୀତମ ମ୍ୟୁଜିକ୍ ଡାଇରେକ୍ଟର ସମସ୍ତେ ମଧ୍ୟ ଯେହେତୁ ଯୋଗ ଦେବେ, ଏବଂ ତା ସହିତ ଏକ ବଡ଼ ଆୟୋଜନ ହେବ କଟକ ସହରକୁ ପୁରା ବିଶ୍ୱ ଦେଖିବ। ତ ଏ ନେଇକି କ'ଣ ହେଉଛି କଟକ ସହରବାସୀଙ୍କର ପ୍ରତିକ୍ରିୟା, ଖାସ କରି ଯେହେତୁ ବର୍ତ୍ତମାନ ଯେଉଁ ସମୟ ସନ୍ଧ୍ୟା ସମୟ ଭିଡ଼ ଜମୁଛି, ଲୋକମାନେ ଆସୁଛନ୍ତି ବାରବାଟୀ ଷ୍ଟାଡିୟମ ପରିସରକୁ ବୁଲୁଛନ୍ତି। ତା ସହିତ ଯେଉଁ ସୌନ୍ଦର୍ଯ୍ୟକରଣ ବର୍ତ୍ତମାନ କରାଯାଇଛି, ଖାସ କରିକି ଯେଉଁ ଆଲୋକମାଳାରେ ବର୍ତ୍ତମାନ ସଜାଇ ଦିଆଯାଇଛି କଟକ ସହରକୁ, ସେମାନେ ବର୍ତ୍ତମାନ ଦେଖୁଛନ୍ତି କଟକ ସହରକୁ ଭ୍ରମଣ କରୁଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ପଚାରି ବୁଝିବା। ଯେହେତୁ ଆସନ୍ତା 11 ତାରିଖ ଅର୍ଥାତ ପରଦିନ ଯେହେତୁ ଉତ୍ସବ ବା ଉଦ୍ଘାଟନ ଉତ୍ସବ ମଧ୍ୟ ରହିଛି କଟକ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ ନେଇ, ଏଇ ଯେଉଁ ମାହୋଲ ବର୍ତ୍ତମାନ କଟକ ସହର କେମିତି ଲାଗୁଛି, କେମିତି ଅନୁଭବ? ଆମକୁ ବହୁତ ଗର୍ବ ଏବଂ ଗୌରବ ଲାଗୁଛି ଯେ ଭାରତ ବର୍ଷର ଓଡ଼ିଶା ଏବଂ ସମଗ୍ର ଓଡ଼ିଶାର କଟକ ସହର, କଟକ ସହର ଆଜି ନବବଧୂ ବୋଲି ସଜେଇ ହୋଇଛନ୍ତି। ଯେହେତୁ ଏଇଟା ଆନ୍ତର୍ଜାତିକ ହକି ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ପ୍ରତିଯୋଗିତା ହେଉଛି, ବିଦେଶରୁ ବହୁତ ଶିଳ୍ପୀ ଆସିବେ, କ୍ରିକେଟର ଶିଳ୍ପୀ ଆସିବେ। ଏଇଟା କଟକ ହେଉଛି ସାଂସ୍କୃତିକ ପ୍ରାଣକେନ୍ଦ୍ର, କିନ୍ତୁ ଆଜି ଆମେ ଦେଖୁଛୁ କଟକ ସହର ଯେମିତି ଗୋଟେ କ୍ରୀଡ଼ାର ପ୍ରାଣକେନ୍ଦ୍ର ହୋଇଯାଇଛି। ଏବଂ ନବବଧୂ ବୋଲି ସଜ ହୋଇ ସ୍ୱାଗତ କରୁଛି ହକି ପ୍ଲେୟାର ମାନଙ୍କୁ, ଦର୍ଶକମାନଙ୍କୁ ଏବଂ ସମସ୍ତ କଟକ ସହରବାସୀ ମାନଙ୍କୁ, ଓଡ଼ିଶାବାସୀ ମାନଙ୍କୁ, ଯେ ଆପଣ ଆସନ୍ତୁ ଏବଂ ଦେଖନ୍ତୁ ଆମ ଦେଶର ଉତ୍କୃଷ୍ଟ କଳା ଦେଶ ଉତ୍କଳ, ଏବଂ ଏ ଉତ୍କଳରେ ଆଜି କିଭଳି ଭାବରେ ଆମେ ଆୟୋଜନ କରୁଛୁ ଆନ୍ତର୍ଜାତୀୟ ହକି ଟୁର୍ଣ୍ଣାମେଣ୍ଟ, ଏବଂ ଏକୁ ନବବଧୂ ଭାବରେ ସଜେଇ ଦିଆଯାଇଛି। ଯୁଆଡ଼େ ଦେଖିଲେ ଆନନ୍ଦ ଲାଗୁଛି, ସତରେ ଏଇଟା ଆମର କଟକ ସହର ତ ଆନନ୍ଦ ଖୁସି ଲାଗିଯାଉଛି, ଯେ ମୁଁ ଗର୍ବ ଅନୁଭବ କରୁଛି ଯେ ଆମର ସହରରେ ଗୋଟେ ଏପରି ଜାଗା ଅଛି। ଆମେ ଯଦି ଦେଖିବ କହା ଇଏ କେଉଁଠି ଅଛି ଆମେ ଦେଖନ୍ତା କି, କିନ୍ତୁ ଆଜି ଖୁସି ଲାଗୁଛି, ଆଜି ରିହର୍ସାଲ ଥିଲା, କାଲି ମଧ୍ୟ ରିହର୍ସାଲ ଅଛି, ଯେହେତୁ କାଲି ଓଡ଼ିଶୀର ଅଛି, ଫୋକ୍ ନୃତ୍ୟ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଆଜି, କାଲି କିନ୍ତୁ ଫାଇନାଲ, ଆଜି କେବଳ ଜୀବନ ପାସ୍ ହୋଲ୍ଡର ସେମାନଙ୍କୁ ଛାଡ଼ୁଥିଲେ, ଆମେ ଦେଖିକି ଆସିଲୁ ଏବଂ ଖୁସି ଲାଗୁଛି। ଏବଂ ଆମର ରାଜ୍ୟ ସରକାର ଯେଉଁ ଉଦ୍ୟମ କରିଛନ୍ତି ଆମେ ବେଶ ଖୁସି ହେଉଛି, ଏଇ ଯେଉଁ କରିଚାଲିଛନ୍ତି ଗୋଟିକ ପରେ ଗୋଟିଏ ଆନନ୍ଦଦାୟକ, ଉତ୍ସାହମୂଳକ ଏବଂ ଲୋକମାନଙ୍କୁ ଆନନ୍ଦ ଦେବା ପାଇଁକା, ଉତ୍ସାହିତ କରିବା ପାଇଁ ଯେଉଁ କ୍ରୀଡ଼ାର ପ୍ରତିଯୋଗିତା ହେଉଛି, ସେଇଟା ହେଉଛି ଆମ ଜାତି ପାଇଁ, ଆମ ଦେଶ ପାଇଁ ଏବଂ ଆମ ସମାଜ ପାଇଁ ଗର୍ବ ଏବଂ ଗୌରବ। ହକିମୟ ପୁରା ପରିବେଶ ବର୍ତ୍ତମାନ କଟକ ସହର ହୋଇଛି, କେତେ ଖୁସି ଅନୁଭବ ହେଉଥିବ ଆମମାନଙ୍କୁ ମଧ୍ୟ? ବହୁତ ମାନେ ଖୁସି, ଏତେ ଖୁସି ଲାଗୁଛି ଯେ ମୁଁ କହିପାରୁନି, ଏତେ ମାନେ ପୁରା ଆତ୍ମବିଭୋର ହେଇଯାଇଛି, ପୁରା ଭଲ ଲାଗୁଛି। ମାନେ ଯାହା ହଉ ମାନେ ଏତେ ଆମ ଜୀବନରେ ଆମେ ଏଇଟା ଦେଖିପାରିଲୁ, କିନ୍ତୁ ଅନ୍ୟ ମାନେ ଆମେ ତ ଇଏ ହେଲାଣି, ଆମ ପିଲାମାନେ ଆହୁରି ଉପଭୋଗ କରିବେ ପରେ, ବହୁତ ଭଲ ଲାଗୁଛି। ଆଜ୍ଞା ଆଜ୍ଞା, ବହୁତ ବିଷୟ ମାନେ ଏତେ ଭଲ ଲାଗୁଛି, ମାନେ କଳ୍ପନା କରି ହଉନି ଏତେ ଭଲ ଲାଗୁଛି। ସମସ୍ତେ ବେଶ ଖୁସି ରହିଛନ୍ତି, ହାତରେ ଗୋଟେ ଦିନ ରହିଲା ଉଦ୍ଘାଟନୀ ଉତ୍ସବକୁ, କିନ୍ତୁ ତା ପୂର୍ବରୁ ସଜେଇ ହେଉଛି କଟକ ସହର, ଏବଂ ଯାହାକୁ ଦେଖି ଲୋକ ମଧ୍ୟ ବେଶ ଆତ୍ମବିଭୋର ଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଧନ୍ୟବାଦ ଇମ୍ରାନ୍, ପ୍ରତିନିଧି ଇମ୍ରାନ୍ ଖାନ୍।